ଖବର ମଞ୍ଜୁରକୁ ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟାଂଶରେ ହିମାଚଳରେ ଭୂସ୍ଖଳନ, ପାହାଡ଼ରୁ ମାଟି ଅତଡ଼ା ଖସି ଚାପି ହୋଇଗଲା ବସ୍, ଟ୍ରକ୍, କାର୍ ସମେତ ଅନେକ ଗାଡ଼ି। 11 ମୃତ ଓ 14 ଉଦ୍ଧାର, 17ରୁ ଅଧିକ ଫସିଥିବା ଆଶଙ୍କା। ବେଙ୍ଗାଲୁରୁରୁ ଆସିଲା ଚିନ୍ତା ବଢ଼ାଇଲା ଭଳି ଖବର। 5 ଦିନରେ 250 ଛୋଟ ପିଲା କରୋନା ଆକ୍ରାନ୍ତ, ତୃତୀୟ ଲହର ନେଇ ବଢ଼ିଲା ଆଶଙ୍କା। 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରେଳମନ୍ତ୍ରୀ। ଆଫଗାନିସ୍ତାନରେ ମାଡ଼ି ଚାଲିଛି ତାଲିବାନ। ଆମେରିକା ଗୁଇନ୍ଦା ସଂସ୍ଥାର ଚେତାବନୀ, ଆଗାମୀ 90 ଦିନ ମଧ୍ୟରେ କାବୁଲ ଉପରେ କବ୍ଜା କରିପାରେ ତାଲିବାନ। କୋଟିଆରେ ନୂଆ ବିବାଦ, ଆନ୍ଧ୍ର ସ୍କୁଲରେ ସଂରକ୍ଷଣ ଦେଇ ପ୍ରଭାବିତ କରିବାକୁ ପ୍ଲାନ୍। କୋଭାକ୍ସିନ୍ ଓ ନାଜାଲ ସ୍ପ୍ରେ ମିଶ୍ରଣ ଉପରେ ଅଧ୍ୟୟନ ଲାଗି ଭାରତ ବାୟୋଟେକକୁ ଅନୁମତି। କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ହକି ତାରକାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ପୁରୁଷ ହକି ଦଳର ଦୁଇ ଓଡ଼ିଆ ଖେଳାଳିଙ୍କୁ 2.5 କୋଟି ସହ ଡିଏସ୍ପି ଚାକିରି, ଦୁଇ ମହିଳା ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର। ଓଡ଼ିଆ ହକି ଖେଳାଳି ନିଜ ମାଟିରେ ପାଦ ଦେବା ପରେ ଦେଖିବାକୁ ମିଳିଲା ଭାବପ୍ରବଣତାର ଦୃଶ୍ୟ। ଶିକ୍ଷକଙ୍କୁ ଦେଖି କାନ୍ଦି ପକାଇଲେ ଅମିତ ରୋହିଦାସ। ଏପଟ ନମିତା ଟପ୍ପୋଙ୍କୁ ସୁରକ୍ଷା ଦେଲେ ପୁଲିସ ଭଉଣୀ ପ୍ରମିତା ଟପ୍ପୋ। ଦେଶଦ୍ରୋହ ମାମଲାରେ କଙ୍ଗନାଙ୍କୁ ହାଇକୋର୍ଟରୁ ମିଳିଲାନି ଆଶ୍ୱସ୍ତି, ସେପ୍ଟେମ୍ବର 13ରେ ପରବର୍ତ୍ତୀ ଶୁଣାଣି। ଶେଷ ହେଲା ମୌସୁମୀ ଅଧିବେଶନ। ସଂସଦର ଉଭୟ ଗୃହ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। 2 ଦିନ ପୂର୍ବରୁ ଉଭୟ ଗୃହ ମୁଲତବୀ। ରାଜ୍ୟସଭାରେ 127ତମ ସମ୍ବିଧାନ ସଂଶୋଧନ ବିଲ୍ ପାସ୍। ବିଲ୍ରେ ରାଜ୍ୟଗୁଡ଼ିକୁ ଦିଆଯାଇଛି ଓବିସି, ଏସ୍ଇବିସି ତାଲିକା ପ୍ରସ୍ତୁତିର କ୍ଷମତା। ଲୋକସଭା ପରେ ରାଜ୍ୟସଭାରେ ବି ପାରିତ ହେଲା ପଛୁଆ ବର୍ଗ ସଂରକ୍ଷଣ ସଂଶୋଧନ ବିଧେୟକ। ଏବେ ରାଷ୍ଟ୍ରପତିଙ୍କ ମଞ୍ଜୁରୀକୁ ଅପେକ୍ଷା। ଟିକାକରଣ କ୍ଷେତ୍ରରେ ଭାରତର ଆଉ ଏକ ସଫଳତା, 52 କୋଟିରୁ ଅଧିକ ପାନ ଟିକାଦାନ। ଏଟିଏମ୍ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ନଗଦ ଟଙ୍କା ମହଜୁଦ ରଖିବାକୁ ଜାତୀୟ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ। ବାଲେଶ୍ୱର ଚାନ୍ଦିପୁର ସମନ୍ୱିତ ପରୀକ୍ଷା କେନ୍ଦ୍ରର 3 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ ମଧ୍ୟମ ଦୂରଗାମୀ କ୍ରୁଜ୍ କ୍ଷେପଣାସ୍ତ୍ର ନିର୍ଭୟର ସଫଳ ପରୀକ୍ଷା। ସରିଲା ଆଇଏସ୍ଙ୍କ ପ୍ରେମ କାହାଣୀ, ଛାଡ଼ପତ୍ର ନେଲେ ଟିନା ଡାବି ଓ ଆତାହାର ଖାଁ। ପୁରୀ ଶ୍ରୀମନ୍ଦିର ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ନୂଆ ଏସ୍ଓପି ଜାରି। 13 ତାରିଖରେ ସେବକ ପରିବାର ଓ 16ରୁ 20 ତାରିଖର ପୁରୀ ସହରବାସୀଙ୍କୁ ଦର୍ଶନ ଅନୁମତି ଏବଂ 23ରୁ ଅନ୍ୟ ସମସ୍ତଙ୍କୁ ଦର୍ଶନ ସୁଯୋଗ। ଏବଂ ଶେଷରେ ଆଜିର ଅନୁଚିନ୍ତା, କୋଭିଡ଼ ନିୟମ ସମସ୍ତେ ପାଳନ କରନ୍ତୁ, ଟିକା ନିଅନ୍ତୁ, ସର୍ବଦା ଜନଗହଳିଠୁ ଦୂରେଇ ରୁହନ୍ତୁ, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ଏଥିସହିତ ଆଜିର ଖବର ମଞ୍ଜରୀକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର, ମୁଁ ସଂଶୟ।